ଇଏ ବେଦର ଯୋଉଟା କୁହାହେଲା, ଦ୍ୟୌ ଶାନ୍ତି, ଅନ୍ତରୀକ୍ଷମ ଶାନ୍ତି, ପୃଥିବୀ ଶାନ୍ତି, ଆପଃ ଶାନ୍ତି, ୱାଟର ପଲ୍ୟୁଟେଡ୍ ନ କର। ହୁଁ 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 ଆମେ ନିଜର ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ କାରଖାନା ତ ତିଆରି କଲେ, କିନ୍ତୁ ଜଳକୁ ବିଶୋଧନ ନ କରି ନଦୀରେ ଛାଡ଼ିଦେଲେ। ସେ polluted ନଦୀଟା ହେଇଗଲା। ମଣିଷର ଜୀବନ ଥିଲା। ଆଜି ଆମକୁ, ଆପଣ ଆମେ ଯେତେବେଳେ ପିଲା ଥିଲେ, ନଦୀରୁ ସିଧା ଚୁଆଁରୁ ପାଣି ଆଣିଲେ ପିଉଥିଲେ। ପିଉଥିଲେ। ଆଜି ଆମେ ଗାଧେଇ ବି ପାରୁନେ ନଦୀରେ। ଆଜ୍ଞା ଆଜ୍ଞା କଲା କିଏ? ଭଗବାନ ଆମକୁ ଆଗରୁ ସୂଚନା କରିଥିଲେ ବେଦରେ, ମଣିଷ, ତମେ ଯଦି ଶାନ୍ତିରେ ରହିବାକୁ ଚାହୁଁଛ, ତମକୁ ଯୋଉ ସରାଉଣ୍ଡିଂ ମୁଁ ଦେଇଛି, ତମକୁ ଯୋଉ ଏନଭାୟରନମେଣ୍ଟ ମୁଁ ଦେଇଛି, ଆକୁ ଯଦି ତମେ ଶାନ୍ତିରେ ରଖିବ, ତମେ ଶାନ୍ତିରେ ରହିବ। ଆକୁ ଯଦି ତମେ ଅଶାନ୍ତି କରିବ, ତମେ କେବେ ଜୀବନରେ ଶାନ୍ତିରେ ରହିପାରିବ। ନାହିଁ। ସ୍ୱାମୀଜୀ, ଆପଣ ଯଜୁର୍ବେଦର ଗୋଟିଏ ଶ୍ଲୋକର ତିନି ଚାରିଟି ପଦରେ ଆମର ଏତିକି ସମୟ ବିଶ୍ଳେଷଣ ଗଲାଣି, ଅର୍ଥାତ୍ ଇଏ କେତେ ବ୍ୟାପକ, କେତେ ବିରାଟ। ଆଉ ସ୍ୱାମୀଜୀ, ଏଇ ବେଦ କୁହନ୍ତି ଚାରି ପ୍ରକାର ବେଦ। ବେଦର ପ୍ରକାର ଭେଦ ଆଉ ବେଦରେ କଣ କଣ ମେନସନ ଅଛି, ଟିକେ ଜଣାଇବେ? ମୁଁ ସଂକ୍ଷେପରେ କହୁଛି। ପ୍ରଥମ କଥା ଉଠୁଛି, ବେଦର ଅର୍ଥ ଜ୍ଞାନ। ତେବେ ପ୍ରଶ୍ନ ଉଠିବ ଯେ ବେଦ ଚାରି କାହିଁକି ହେଲା, ତିନି କାହିଁକି ହେଲାନି, ପାଞ୍ଚ କାହିଁକି ହେଲାନି, ଦୁଇ? ମାନେ ସବୁଠୁ କଥା ପ୍ରଥମ ମନେ ରଖିଥାନ୍ତୁ, ବେଦର ପ୍ରତ୍ୟେକ ଜିନିଷ ଲଜିକାଲ ଆଉ ରେସନାଲ ଆଉ ସାଇଣ୍ଟିଫିକ। ଏବେ ନୂଆ ଜେନେରେସନ କୁ ସେଇଟା ହିଁ ଦରକାର, ଲଜିକ। ଲଜିକ ହେଲେ ସେମାନେ ଆକ୍ସେପ୍ଟ କରିବେ। ବେଦ ପଛରେ କୌଣସି ସୁପରଷ୍ଟିସନ ନାହିଁ। ବେଦରେ କୁହାହେଇନି ଯେ ମୁଁ ଜବରଦସ୍ତି କହୁଛି, ତମେ ମାନ। ହୁଁ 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 ତ ବେଦରେ ଗୋଟେ ଗୋଟିଏ କଥା କୁହାଯାଇଛି, ସବୁବେଳେ ବୁଦ୍ଧିପୂର୍ବକ ପରୀକ୍ଷା କରି ଚାଲ। ହୁଁ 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 ତ ମଣିଷର ଯୋଉ ଆବଶ୍ୟକତା ଅଛି, ମାନେ ବ୍ୟକ୍ତିର ହଉ କି ସମାଜର ହଉ, ଆମର ଆବଶ୍ୟକତା ହଉଛି ଆମକୁ ଆମେ ଆମ ଜ୍ଞାନ ଠିକ ରହିବା ଦରକାର। କୌଣସି ବି କର୍ମ କରିବା ପାଇଁ ସର୍ବପ୍ରଥମ ଆବଶ୍ୟକତା ହେଲା ଜ୍ଞାନ, ନଲେଜ। ନଲେଜ ଆପଣଙ୍କର ଯଦି ପରଫେକ୍ଟ ହେଲା, ଆପଣଙ୍କର ଆକ୍ସନ ବି ପରଫେକ୍ଟ। ପରଫେକ୍ଟ ହବ। ଆପଣ ନଲେଜ ଯଦି ଖରାପ ହେଇଗଲା, ଆପଣଙ୍କର କର୍ମ ବି ଖରାପ ହେଇଯିବ। ତେଣୁ ସେଥିପାଇଁ କୁହାହେଲା ଯେ ପ୍ରଥମ ଜ୍ଞାନ ଦରକାର। ଜ୍ଞାନ ମାନେ କଣ ନା ପରମାଣୁଠୁ ଆରମ୍ଭ କରି ପରମେଶ୍ୱରଙ୍କ ପର୍ଯ୍ୟନ୍ତ ହୁଁ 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 ଏ ଜ୍ଞାନ ଦିଆହେଲା। ଏଇଟା କୋଉଥିରେ ଦିଆହେଲା? ଋଗ୍ବେଦରେ ଦିଆହେଲା। ତାହେଲେ ବେଦର ପ୍ରଥମ ହେଲା ଋଗ୍ବେଦ। ଋଗ୍ବେଦ। ତ ଋଗ୍ବେଦ ଚାରି କାହିଁକି? ପ୍ରଥମ ହେଲା ଜ୍ଞାନ। ତ ଋଗ୍ବେଦରେ କଣ ଅଛି ନା ଋଗ୍ବେଦରେ ଅଛି ପ୍ରପର୍ଟିଜ ଅଫ ମ୍ୟାଟର। ଆଜିର ଭାଷାରେ ଆମେ ଯାହା କହୁଛେ ପଦାର୍ଥର ଧର୍ମ। ପଦାର୍ଥର ଯୋଉ ଦି ପ୍ରକାର ଧର୍ମ ଅଛି, ତାର ଫିଜିକାଲ ପ୍ରପର୍ଟି ଅଛି, ତାର କେମିକାଲ ପ୍ରପର୍ଟି ଅଛି, ତାର ଭୌତିକ ଧର୍ମ ଅଛି, ତାର ରାସାୟନିକ ଧର୍ମ ଅଛି। ଏ ସମସ୍ତ ବିଷୟ ଆପଣ ଋଗ୍ବେଦରେ ପାଇବେ। ଋଗ୍ବେଦର ବିଷୟ, ଋଗ୍ବେଦରେ କେବଳ ଘଣ୍ଟି ହଲେଇବା, ଆରତି କରିବା, ପୂଜା କରିବା, ଇଏ ଲେଖା ହେଇନି। ବେଦ ଆମର ଗୋଟେ ହଉଛି ଧାରଣା, ଭ୍ରାନ୍ତ ଧାରଣା ରହିଯାଇଛି ଯେ ଯୋଉ ମାନେ ପୂଜା କରିବାକୁ ଆସନ୍ତି ମାନେ ସେ ବେଦ ରିଚୁଆଲ ୱାର୍କ କେବଳ। ନା, ବେଦ କେବଳ ରିଚୁଆଲ କଥା କହେନି। ହୁଁ ହୁଁ ଆଜି ଗୋଟେ ଦର୍ଶକ ମାନଙ୍କୁ ଗୋଟେ ମେସେଜ। ବେଦ ହଉଛି ଗୋଟେ ପ୍ରପର୍ଟି ଅଫ ମ୍ୟାଟର। ସଂସାରରେ ଯେତିକି, ମନେ କରନ୍ତୁ, ଯୋଉ ଉଦ୍ଭିଦ ଗୁଡିକ ଅଛନ୍ତି, ସେ ମାନଙ୍କ ଭିତରେ କଣ ପ୍ରପର୍ଟି ଅଛି। ଗୋଟେ ଗଛଟେ ଅଛି, ତାର ମୂଳରେ କଣ ପ୍ରପର୍ଟି ଅଛି, ତାର ଡାଳରେ କଣ ପ୍ରପର୍ଟି ଅଛି, ତାର ଫୁଲରେ କଣ ପ୍ରପର୍ଟି ଅଛି, ତାର ପତ୍ରରେ କଣ ପ୍ରପର୍ଟି ଅଛି। ସବୁ ମେନସନ ଅଛି। ଏଇଥିରୁ ଧୀରେ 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 ଆୟୁର୍ବେଦ ବାହାରିଛି। ତେଣୁ ବେଦର ଉପବେଦ, ଋଗ୍ବେଦର ଉପବେଦ ହେଲା ଆୟୁର୍ବେଦ। ବେଦରେ ଯୋଉ ପ୍ରପର୍ଟି ଅଫ ମ୍ୟାଟର ଦିଆହେଲା, ତାକୁ ଆଉ ଥରେ ଏଲାବୋରେଟଲି ଋଷି ମାନେ ଆୟୁର୍ବେଦରେ ରଚନା କଲେ। ତେଣୁ ତାର ବେସଟା, ତାର ଫାଉଣ୍ଡେସନଟା ହଉଛି ଋଗ୍ବେଦ। କେବଳ ଉଦ୍ଭିଦ ନାହିଁ, ଆପଣଙ୍କର ଧାତୁ ଗୁଡ଼ିକ ମଧ୍ୟ। ଆଜି ସ୍ୱର୍ଣ୍ଣ ଭସ୍ମର ଆମେ ପ୍ରୟୋଗ କଲେ, ହୀରା ଭସ୍ମର ପ୍ରୟୋଗ କଲେ, ତାମ୍ର ଭସ୍ମର ପ୍ରୟୋଗ କଲେ ରୋଗମାନଙ୍କୁ କ୍ୟୁର କରିବା ପାଇଁ, ଆଧାର ତ ଋଗ୍ବେଦ। ସେଥିରେ ଏଇଗୁଡା ସବୁ ଋଗ୍ବେଦରୁ ଏ ଜିନିଷ ବାହାରିଲା। ଦ୍ୱିତୀୟ ଜିନିଷ ହେଲା, ମଣିଷ ସମାଜରେ ବଞ୍ଚିବ, ସେ ଗୋଟେ ସମାଜ ତିଆରି କରିବ। ସମାଜ ପାଇଁ ନୀତି, ନିୟମ, ଅନୁଶାସନ ଦରକାର। ଗୋଟେ ନାଗରିକର କଣ କର୍ତ୍ତବ୍ୟ ହବ, ଶାସକର କଣ କର୍ତ୍ତବ୍ୟ ହବ, ମାତାର କର୍ତ୍ତବ୍ୟ, ପିତାର କର୍ତ୍ତବ୍ୟ, ଗୋଟେ ପରିବାର ମଧ୍ୟ ଗୋଟେ ଛୋଟ ୟୁନିଟି, ଗୋଟେ କାରଖାନା, ଗୋଟେ ଆମର ୱାର୍କସପ୍ ଗୋଟେ ୟୁନିଟି। ତ ଇଏ ଜାଗାରେ ଆମେ କେମିତି କର୍ମ କରିବା, ଘର ଚଲେଇବାଠୁ ଆରମ୍ଭ କରିକିରି ରାଷ୍ଟ୍ର ଚଲେଇବା ପର୍ଯ୍ୟନ୍ତ, ସୋସିଆଲ ସାଇନ୍ସ ଯାହା ଆମକୁ ଦରକାର, ଆମର ଅର୍ବାନ ଡେଭଲପମେଣ୍ଟ କଥା, ଆମର ବ୍ୟୁରୋକ୍ରେସି କଥା, ଆମର ଡିପ୍ଲୋମେସି କଥା, ଆମର ରାଷ୍ଟ୍ରରେ ଚଲେଇବା ପାଇଁ କେତେ ପ୍ରକାର ଲେଜିସ୍ଲେସନ ହବ, ଇଏ ବିସ୍ତୃତ ଜିନିଷ ଆପଣ ଯଜୁର୍ବେଦରେ ପାଇବେ। ତେଣୁ ଯଜୁର୍ବେଦଟା ହଉଛି ମାନେ ଘର ଚଲେଇବାଠୁ ପର୍ଯ୍ୟନ୍ତ, ଆମର ଅର୍ବାନ ଡେଭଲପମେଣ୍ଟ, ଆମର ସିଭିଲ ସୋସାଇଟି ଆମେ କେମିତି ତିଆରି କରିବା, ତା ସହିତ ଆମର ଆଡମିନିଷ୍ଟ୍ରେସନ କଣ ହବ, କାହାର କଣ ଯୋଗ୍ୟତା ରହିବ ଜଣେ ଶାସକ ହବା ପାଇଁ। ବେଦରେ ଗୋଟେ ବଡ ଜିନିଷ କଥା କୁହାଯାଇଛି। ବେଦରେ ଗୋଟେ ଅଟୋକ୍ରେସି କଥା କୁହାହେଇନି। ହୁଁ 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 ବେଦରେ କୁହାଯାଇଛି, କୌଣସି ବ୍ୟକ୍ତି ଇଣ୍ଡିପେଣ୍ଡେଣ୍ଟ ହେଇପାରିବନି। ମାନେ ଗୋଟେ ସଭା ମଧ୍ୟ ସଭାପତିଙ୍କ ଅଧୀନରେ ରହିବ, ସଭାପତି ମଧ୍ୟ ସଭାର ଅଧୀନରେ ରହିବ। ଆଉ ବେଦରେ ଗଣତନ୍ତ୍ର କଥା କୁହାଯାଇଛି। ବେଦରେ କୌଣସି ପ୍ରକାର ଭାବରେ ରାଜତନ୍ତ୍ର କଥା କୁହାହେଇନି। ବେଦରେ ରାଜା ବା ଶାସକ କଥା ଯୋଉ ଯଜୁର୍ବେଦରେ କୁହାଯାଇଛି ଯେ ଲୋକମାନଙ୍କ ଦ୍ୱାରା, ପ୍ରତିନିଧି ମାନଙ୍କ ଦ୍ୱାରା ସେ ନିର୍ବାଚିତ ହେବେ। କିନ୍ତୁ ତ ପାରିବାରିକ ହିସାବରେ ଇଏ ତ ପରବର୍ତ୍ତୀ କାଳରେ ବେଦର ଅପଭ୍ରଂଶ ରହିଛି, ବେଦରେ ନାହିଁ ଏ କଥା।